ଦେଖନ୍ତୁ ଛେଳିଟି କେମିତି ସୁନ୍ଦର ଭାବରେ ବସିଛି। ତା ସହିତ ଆଉ ଗୋଟେ ତା ସାଙ୍ଗ ଅଛି। ଦୁଇ ଜଣ ମିଶିକି ବସିଛନ୍ତି। ଭାବୁଛନ୍ତି କ'ଣ? କାହିଁକି ନା ଛେଳିଟି ତା ମା ଏଇ ଦୁଇଟି ଛୁଆକୁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ତ ଛୁଆମାନେ ଉଦାସ ହେଇ ବସିଛନ୍ତି। ଦେଖନ୍ତୁ ଆଉ ସେପଟେ ଅଛନ୍ତି ଆଉ ବାକିତକ ଛେଳି। ଆଉ ସେମାନେ ବି ନିଜ ନିଜ ମଧ୍ୟରେ ହସ ଖୁସିରେ ଖେଳୁଛନ୍ତି। ଦେଖନ୍ତୁ ଏଇ ଛେଳିଟି ଉଠିଲା, କୁଆଡ଼େ ଯିବି ବୋଲି ଭାବିଲା, କିନ୍ତୁ କୁଆଡ଼େ ଯାଇପାରିଲାନି। କାହିଁକିନା ତା ପାଖରେ ଆଉ ଗୋଟେ ତା'ର ସାଙ୍ଗଟି ଅଛି। ସେଇ ତାକୁ ଛାଡ଼ି କୁଆଡ଼େ ଯାଇନି। ଚାଲନ୍ତୁ ଦେଖନ୍ତୁ ସେପଟେ ଆଉ କେତେ ଛେଳି ଗୁଡ଼ାକ ଅଛନ୍ତି। ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖନ୍ତୁ। ସେମାନେ ଅଛନ୍ତି, କେଉଁ ଛେଳି ତ ଘାସ ଖାଉଛି, କିଏ ତ କେଉଁଠି ଖେଳୁଛି। ଇଏ ହେଉଛି ସେଇ ଆମର ଭେଷୁ। ଇଏ ହେଉଛି ଭଲ ଛେଳିଟି। ଦେଖନ୍ତୁ କେତେ ଭଲ ଭାବରେ ଛିଡ଼ା ହେଇକି ଖାଉଛି। ଇଏ କହୁଛି କ'ଣ କରୁଛୁ, ମୋ ପଟକୁ କ'ଣ ପାଇଁ ଆସୁଛୁ କହିକି ମୋତେ କହୁଛି। ଦେଖ ମୋ ପଟକୁ କ୍ୟାମେରା କ'ଣ ପାଇଁ ଆଣିଛୁ ବୋଲି ସେ କ୍ୟାମେରା ପଟକୁ ଆସି ଦେଖୁଛୁ କେମିତି କ୍ୟାମେରାକୁ କପି ଦେଉଛି। ଦେଖନ୍ତୁ କେତେ ଭଲ ଛେଳିଟି, ବହୁତ ଭଲ ଲାଗେ। ଏ ଛେଳିଟି ନା ବହୁତ ସୁନ୍ଦର ଦେଖିବାକୁ, ବହୁତ ଭଲ ଛେଳିଟି ମଧ୍ୟ। କାହାକୁ କିଛି କରେନି, କାହାକୁ କିଛି ଡରେନି, ବହୁତ ଭଲ ରହେ। ପାଖପାଖକୁ ଯିଏ ଯାଏ ତାହା ସହ ମିଶିକି ଖେଳେ ଇଏ। ଦେଖନ୍ତୁ ସେଇ ଛେଳିଟି ଯେଉଁ ଧଳା ନାହିଁ ସେପଟେ ସେଇ ବହୁତ ଭଲ ଛେଳିଟି। ସେ ନା କାହିଁକି ଆ ସହିତ ମିଶିକି ବହୁତ ଭଲରେ ରୁହନ୍ତି। ଦେଖନ୍ତୁ।